ଜୟ ଜଗନ୍ନାଥ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗତରନାଥ ଜଗନ୍ନାଥ ଆଜି ନବଯୌବନ ବେଶରେ ପୃଥିବୀବାସୀଙ୍କୁ ଦର୍ଶନ ଦେଉଛନ୍ତି। ସେ ଯେ ସୃଷ୍ଟିର କର୍ତ୍ତା, ଯାହାଙ୍କର ବିନା ଇସାରାରେ ପତ୍ରଟିଏ ବି ହଲେନି, ସିଏ ପୁଣି ଜ୍ୱରରେ ପଡ଼ୁଛନ୍ତି, 14 ଦିନ ଗୋଟେ ବନ୍ଦ କୋଠରୀ ଭିତରେ ରହୁଛନ୍ତି। କଥାଟା ଟିକେ ଅଡ଼ୁଆ ଲାଗୁନି? ହଁ, ସେ ଲୀଳାମୟ ଜଗନ୍ନାଥଙ୍କର ଇଏ ହେଉଛି ମାନବୀୟ ଲୀଳା। ଯେମିତି ମନୁଷ୍ୟ ଖରା ପରେ ବର୍ଷା ଆସିବା ପୂର୍ବରୁ ମୌସୁମୀ ପରିବର୍ତ୍ତନ ହେଇଗଲେ ଅତ୍ୟଧିକ ସ୍ନାନ କଲେ ଜ୍ୱରରେ ପଡ଼ିଥାନ୍ତି, ମହାପ୍ରଭୁ ସେମିତି 108 ଗରା ଜଳରେ ଗାଧୋଇ ସାରିଲା ପରେ ଜ୍ୱରରେ ପଡ଼ିଛନ୍ତି। ସ୍ନାନ ପୂର୍ଣ୍ଣମୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସେ 14 ଦିନ ଅଣସର ଘରେ ରହିଥାନ୍ତି ଆଉ ଅମାବାସ୍ୟା ଦିନ ନବଯୌବନ ବେଶରେ ସାରା ପୃଥିବୀବାସୀଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସରେ ମନ ସମସ୍ତଙ୍କର ଭରିଥାଏ ଆଉ ସମସ୍ତଙ୍କର ଚକ୍ଷୁ ପବିତ୍ର ହେଇଯାଏ ସେଇ ବ୍ରହ୍ମାଣ୍ଡର ନାୟକଙ୍କର ଦର୍ଶନ କରି।